ନାଁ କ'ଣ ଆପଣଙ୍କର? ମୁକ୍ତାମଣି ମହାନ୍ତ। ଆଚ୍ଛା, ଆପଣଙ୍କର କେଉଁ ଗାଁ ଏଇଟା? ବୃନ୍ଦାବନପୁର। ବୃନ୍ଦାବନପୁର। ଆପଣ କ'ଣ ଚାଷ କରନ୍ତି? କଲରା ଚାଷ। ଆଚ୍ଛା, କଲରା ଚାଷ କରନ୍ତି। ଆଜ୍ଞା। ଆଚ୍ଛା, ଏଇ ଫିଲ୍ଡଟା ଆପଣଙ୍କର ଅଛି? ଆଜ୍ଞା। ଆଚ୍ଛା, ଫିଲ୍ଡରେ ତୋଳନ୍ତୁ, କେମିତି କଲରା ତୋଳୁଛନ୍ତି, ଏମିତି କାହିଁକି କରିଥିଲେ ଟିକେ କୁହନ୍ତୁ। ଆଗରେ ଆମେ ତଳେ କରୁଥିଲୁ, ଏବେ ଉପରକୁ ସବୁ ଉଠେଇକି କରୁଛୁ ମଞ୍ଚା କରିକି। ଆଉ ମଞ୍ଚା କଲେ ତୋଳିବା ପାଇଁ ସୁବିଧା, ପାଣି ଦେବା ପାଇଁ ଇଆଡ଼େ ସୁବିଧା। ଇଆଡ଼େ କରନ୍ତୁ। ପାଣି ଦେବା ପାଇଁ ସୁବିଧା, ତୋଳିବା ପାଇଁ ସୁବିଧା, ସବୁ ଘାସ ଫାସ ଉଠେଇବା ପାଇଁ ବି ସୁବିଧା। ଅଧିକ ଫଳ ଦେଖାଦେଲା ଆଉ ଅଧିକ ଫଳ ଆସିଲା ଅମଳ ଆଉ। ଏଇଟା ଆପଣ କେମିତି ଜାଣିଲେ କ'ଣ ଏଇଟା କରିବା ପାଇଁ? ଏଟା ଆମକୁ ଜନାର୍ଦ୍ଦନ ସାର୍, ପ୍ରବୀଣ ସାର୍ ଆଉ ଦେବସ୍ମିତା ସାର୍ ମ୍ୟାଡ଼ାମ୍, ସେ ଆମକୁ ଆସିକି ଗୋଟେ ଟ୍ରେନିଂ ଦେଇଥିଲେ ଆଉ। ଆଗରୁ ଆପଣ କେମିତି ଚାଷ କରୁଥିଲେ? ତଳେ ଆମେ ମନ୍ଦା କରିକି ତଳେ ମଞ୍ଜି ପୋତିକି ସେଗୁଡ଼ା ତଳେ ସବୁ ଡଙ୍କ ମାଡ଼ୁଥିଲା ଆଉ। ସେଥିରେ କ'ଣ ଅସୁବିଧା ହେଉଥିଲା, ଏବେ କ'ଣ ସୁବିଧା ହେଉଛି? ସେଥିରେ ରୋଗ ପୋକ ହେଇଯାଉଥିଲା, ପାଚି ଯାଉଥିଲା ବହୁତ। ୟା ପରେ ପାଚୁ ନାହିଁ, ରୋଗ ପୋକ ତ ନାହିଁ, ଭଲ ଆଉ କ'ଣ ସୁବିଧା ଦେଖାଯାଉଛି। ହେଉଛି ଏଇଟା? ଆଉ ଫଳ ତ ଅଧିକା ଦେଖାଯାଉଛି, ଆଉ ତୋଳିବା ପାଇଁ ବି ଭଲ ଲାଗୁଛି। ଫଳ ତ ସବୁ ଦେଖା ଆଚ୍ଛା, ଯାଉଛି। କେମିତି ଆଉ ତୋଳନ୍ତି ଟିକେ ତୋଳନ୍ତୁ, କେମିତି ଫଳ ତୋଳନ୍ତି? ପ୍ରଡ୍ୟୁସର କ'ଣ ଗ୍ରୁପ୍ ସୁବିଧା କଥା ଟିକେ କହିଲନି। ହେଉଛି? ଆଜ୍ଞା। ପ୍ରଡ୍ୟୁସର ଗ୍ରୁପ୍ କଥା, ତମେ ଯୋଉ ଗ୍ରୁପ୍ କରିଛ, ଆଜ୍ଞା। ଏଇଟା କ'ଣ, କି ଗ୍ରୁପ୍ କୋଉ କରିଛ? ଗ୍ରୁପ୍? ମା ବୃନ୍ଦାବତୀ। ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍। ମା ବୃନ୍ଦା, ଆଜ୍ଞା, ମା ବୃନ୍ଦାବତୀ ପ୍ରଡ୍ୟୁସର ଗ୍ରୁପ୍। ଆଚ୍ଛା, ସେଠି କେତେ ମେମ୍ବର ଅଛ? 90। 90 ଜଣ ମେମ୍ବର ଅଛ? ଆଜ୍ଞା। ଆଚ୍ଛା, ସମସ୍ତେ ଏମିତି କଲରା ଚାଷ କରିଛନ୍ତି? ସମସ୍ତେ ପ୍ରାୟ 30 ଜଣ ଖଣ୍ଡେ କରିଛନ୍ତି ଆଉ। ଆଚ୍ଛା, ଏ ବର୍ଷ ପ୍ରଥମ ବର୍ଷ, ସେଥିପାଇଁ 30 ଜଣ କରିଛନ୍ତି? ଆଜ୍ଞା। ଆସନ୍ତା ବର୍ଷକୁ ସମସ୍ତେ କରିବେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆପଣଙ୍କର ଯେଉଁ ଏଇ ଯେଉଁ କଲରା ଚାଷ ଏଇ ଯେଉଁ ପଦ୍ଧତିରେ କରିଛନ୍ତି ଆପଣ, ଟ୍ରେଲିସ୍ କରିଛନ୍ତି ବା ମଞ୍ଚା କରିଛନ୍ତି, ହେଲା? ଆଜ୍ଞା। ଏ ମଞ୍ଚା କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେଉଛି, ସାର୍ ଯେଉଁ ପଚାରୁଥିଲେ? ଆଜ୍ଞା। ତ ଏଇ ଚାଷଟା ଦେଖିକି ଅନ୍ୟ ଚାଷୀମାନେ କ'ଣ ଭାବୁଛନ୍ତି ବା କ'ଣ ଚିନ୍ତା କରୁଛନ୍ତି? ସିଏ ଅଧିକା ରେଟ୍ରେ ଏଗୁଡ଼ା ବିକ୍ରି କରିପାରୁଛି। ତା ଫଳଟା ସବୁ ଗ୍ରୀନ୍ ରହୁଛି। ଆମେ ତଳେ ରହିଗଲା, ଟିକେ ଧଳା ଅଂଶ ଆସୁଛି ବୋଲି କହୁଛନ୍ତି ଆଉ। ଅନ୍ୟ ଚାଷୀକି ଆପଣ କ'ଣ କହିବେ ଏଇଟା ମଞ୍ଚା ଏଇ ବିଷୟରେ? ମଞ୍ଚା ବିଷୟରେ ଅନ୍ୟ ଚାଷୀମାନଙ୍କ ପାଇଁ କ'ଣ ମତ ଅଛି ଆପଣଙ୍କର ବା କ'ଣ? ଏମିତି କର, ଏମିତି କଲେ ତୋଳିବା ପାଇଁ ସୁବିଧା ହେବ, ପାଣି ଦେବା ପାଇଁ ସୁବିଧା ହେବ, ଆଉ ଏଇଟା ଫଳଟା ଅଧିକା ଆସିବ, ଫଳଟା ଗ୍ରୀନ୍ ରହିବ, ଧଳା ଆସିବନି। ଆଚ୍ଛା। ଠିକ୍ ଅଛି, ଧନ୍ୟବାଦ। ଧନ୍ୟବାଦ।